ଶିଶୁଟି ଯେତେବେଳେ ଜନ୍ମ ନିଏ, ତା'ର ଜନ୍ମ ତାରିଖ ସହ ତା'ର ରାଶି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଶିଶୁଟିର ଭାଗ୍ୟ ଓ ଭବିଷ୍ୟତ ତା'ର ରାଶି ଉପରେ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଗୁରୁ, ମଙ୍ଗଳ ଓ ଶନି ଶୁଭ ସ୍ଥାନରେ ଥାନ୍ତି, ସେମାନେ ସବୁଥିରେ ଜିତିଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ରାଶି ଚକ୍ରରେ 12ଟି ରାଶି ରହିଛି। ଏହି ରାଶି ମଧ୍ୟରୁ 3ଟି ରାଶିର ବ୍ୟକ୍ତି ଯେଉଁ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସଫଳତା ମିଳିଥାଏ। ତ କେଉଁ କେଉଁ ରାଶି ରହିଛି, ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏମାନେ ନେତୃତ୍ୱ ନେବାକୁ ପସନ୍ଦ କରନ୍ତି। ଏମାନଙ୍କର ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ। ଯେଉଁ କାମ କରିବାକୁ ମନ ସ୍ଥିର କରିଥାନ୍ତି, ତାକୁ ପୂରା କରି ଛାଡ଼ିଥାନ୍ତି। ଏହା ସହ ଏମାନେ ନିଜ ପସନ୍ଦର କାମ କରିବାକୁ ପସନ୍ଦ କରନ୍ତି। ତାପରେ ସେକେଣ୍ଡ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତି ବିପ୍ଳବୀ ଚିନ୍ତାଧାରା ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ସଫଳତା ପାଇବାର ବାଟ ଫିଟାଇ ଦେଇଥାଏ। ଏମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଏମାନେ କଠିନ ପରିଶ୍ରମ ହୋଇଥାନ୍ତି ଏବଂ ଏମାନେ ନିଜ ଜୀବନରେ ନିଜ ନିୟମ ତିଆରି କରନ୍ତି ଏବଂ ନିଜ ଚଳନ୍ତି ଓ ଅନ୍ୟକୁ ଚଳିବାକୁ ପରାମର୍ଶ ଦିଅନ୍ତି। ତାପରେ 3 ନମ୍ବର ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତି ପ୍ରଭାବଶାଳୀ ଓ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ଏପରି ଗୁଣ ଯୋଗୁଁ ଏମାନେ ବହୁତ ଆଗକୁ ଯାଇପାରନ୍ତି। ଏମାନଙ୍କୁ ପରିବାରରେ ଖୁସି ମିଳିବା ସହ ମାନ ସମ୍ମାନର ଅଧିକାରୀ ହୋଇଥାନ୍ତି। ଏମାନଙ୍କ ପାଖରେ ଟଙ୍କା ପଇସାର ଅଭାବ ନଥାଏ। ଏମାନେ କର୍ପୋରେଟର କ୍ଷେତ୍ରରେ କାମ କରିବାକୁ ପସନ୍ଦ କରିଥାନ୍ତି ଏବଂ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଏମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ମଧ୍ୟରୁ ଏହି 3ଟି ରାଶିର ବ୍ୟକ୍ତି ଯେଉଁ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସଫଳତା ମିଳିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.